ପୁରୀ ସ୍ଥାନୀୟ ସଂସ୍କୃତି ଭବନ ସଭାଗୃହରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ 20ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଡକ୍ଟର ନୀଳକଣ୍ଠ ପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବାର୍ କାଉନସିଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ମୋହନ ଦ୍ୱିବେଦୀ, ସମ୍ମାନନୀୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ଯୋଗଦେଇ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ ଜୀବନାଦର୍ଶ, ତ୍ୟାଗ, ଦେଶପ୍ରେମ ଏବଂ ମନ୍ତ୍ରୀ ଭାବରେ ଓଡ଼ିଶାର ଉନ୍ନତିରେ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ପକ୍ଷରୁ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଇନ ସେବା ନିମନ୍ତେ ବରିଷ୍ଠ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ, ଶ୍ରୀଯୁକ୍ତ ବିଜୟ ଦାସ ଏବଂ ପୁରୀର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ବନବିହାରୀ ନାୟକ, ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଥ ଏବଂ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟର ଶ୍ରେଷ୍ଠ ଆଇନ ସ୍ନାତକ ଭାବରେ ଶ୍ରୀମାନ ପବିତ୍ର ମୋହନ ଦଳାଇଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥ ଓ ଗଙ୍ଗାଧର ମହାପାତ୍ରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅନୁଷ୍ଠାନ ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ ଆଇନଜୀବୀ ଶ୍ରୀପ୍ରସାଦ ମିଶ୍ର। ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇଥିଲେ ଗଙ୍ଗାଧର ମହାପାତ୍ରଙ୍କ ପୁତ୍ର ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନୁଷ୍ଠାନ ସାଧାରଣ ସମ୍ପାଦକ ଚକ୍ରଧର ମହାପାତ୍ର। ଶେଷରେ ଅନୁଷ୍ଠାନ କାର୍ଯ୍ୟକାରୀ ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଗଙ୍ଗାଧର ମହାପାତ୍ରଙ୍କ ପ୍ରତି ଶ୍ରଦ୍ଧା ରଖିଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସଭା ପରିଚାଳନାରେ ସହଯୋଗ କରିଥିଲେ ଆଇନଜୀବୀ ପୁଷ୍କର ମହାପାତ୍ର, ସୀତାବଲ୍ଲଭ ମହାପାତ୍ର, ସତ୍ୟବ୍ରତ ରଥ, ଶରତ କୁମାର ରାୟଗୁରୁ, ବୀରେନ୍ଦ୍ର ହୋତା, ପ୍ରମୋଦ କୁମାର ପ୍ରଧାନ, ଶ୍ରବଣୀ ଦାସ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ମହାରଣା, ନରେଶ ମହାନ୍ତି, ଡକ୍ଟର ହେମନ୍ତ କୁମାର ଛୋଟରାୟ, ପୁରୀ ଜିଲ୍ଲା ଓକିଲ ସଂଘ ସଭାପତି ପ୍ରେମାନନ୍ଦ ମହାନ୍ତି, ଡକ୍ଟର ବଦ୍ରି ମିଶ୍ର, ବସନ୍ତ କୁମାର ମିଶ୍ର, ସୁଭାଷ ଚନ୍ଦ୍ର ପରିଡ଼ା, ଯୋଗେଶ୍ୱର ପ୍ରହରାଜ, ଆଦିତ୍ୟ ହୃଦୟ ମିଶ୍ର, ସନ୍ଦୀପ କର୍ମକାର, ରବୀନ୍ଦ୍ର କୁମାର ବେହେରା, ଦିଲ୍ଲୀପ ସାମନ୍ତରାୟ, ରାମନାରାୟଣ ମିଶ୍ର, ପ୍ରଦୀପ କୁମାର ମହାନ୍ତି, ନବକିଶୋର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଗଙ୍ଗାଧର ମହାପାତ୍ରଙ୍କ ଜନ୍ମମାଟି ବିଶ୍ୱନାଥପୁରଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଧୂପ, ଦୀପ ଦିଆଯାଇଥିଲା ଏବଂ ଶ୍ରୀ ଶ୍ରୀ ଗୋପୀନାଥଙ୍କୁ ପୂଜା କରାଯାଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ନିମନ୍ତ୍ରଣ କରାଯାଇଥିଲା। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।